श्रद्धा को काटिथिबा अफताब करबा को चाहुची हायर स्टडी कोर्टे कहिला ताकु दिया जाओ पेंसिल ओ खाता दिल्ली रो कोर्ट जारी कले नोटिस श्रद्धा नामक झील सह लिव इन रिलेशनशिप रे रहिबा परे ताकु हत्या करबा ओ तार शरीर को खंड खंड करी जंगल रे फिंगी देबा मामलार अभियुक्त अफताब पुनावला हायर स्टडी करबा को इच्छा प्रकाश करिछि से नै कोर्टे आवेदन करथिबा जणा पडिछि से उच्च शिक्षा हासिल करबा को इच्छा प्रकाश करथिबारु ताकु तार सर्टिफिकेट फेराइबा सह पेंसिल ओ खाता उपलब्ध करबा को कहिछि अफताब करथिबा प्रथम आवेदन रे कुहा जायछि जे श्रद्धा हत्या मामलार जांच करथुबा जांच अधिकारी तार शिक्षागत सर्टिफिकेट को फेरांतु कारण से आगोखु पढिबा को चाहुछि तेनो उक्त सर्टिफिकेट ताकु आवश्यक ताकु पेंसिल ओ खाता प्रदान करबा को मध्य से आवेदन रे उल्लेख करिछि ସେହିପରି ଅଫତାବ କରିଥିବା ଅନ୍ୟ ଏକ ଆବେଦନରେ କହିଛି ଯେ ତାକୁ ପ୍ରଦାନ କରାଯାଇଥିବା ଚାର୍ଜସିଟ୍ ପଢ଼ିବା ଯୋଗ୍ୟ ନାହିଁ ତାକୁ ଚାର୍ଜସିଟ୍ ପେନ୍ ଡ୍ରାଇଭ୍ରେ ଦିଆଯାଇଛି ଏହି ପେନ୍ ଡ୍ରାଇଭ୍ ଓଭରଲୋଡେଡ୍ ପେନ୍ ଡ୍ରାଇଭ୍ରେ ଥିବା ଫୁଟେଜ୍ ସ୍ପଷ୍ଟ ନାହିଁ ତେଣୁ ସେ ଏହି ଆବେଦନରେ କହିଛି ଯେ ଫୁଟେଜ୍ ଓ ଚାର୍ଜସିଟ୍ର କପି ଅଲଗା ଅଲଗା ପେନ୍ ଡ୍ରାଇଭ୍ରେ ଉପଲବ୍ଧ କରାଯାଉ ଅଫତାବର ଏହି ଆବେଦନ ପରେ ସାକେତ କୋର୍ଟ ଜେଲ୍ ପ୍ରଶାସନ ଓ ଜିଲ୍ଲା ପୁଲିସକୁ ଜବାବ ମାଗିଛି ଇଏ ସେହି ଅଫତାବ ଯିଏ ନିଜର ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାକୁ ହତ୍ୟା କରି ତାକୁ ଫ୍ରିଜ୍ରେ ରଖିଥିଲା ଏହାପରେ ଧୀରେ ଧୀରେ ଏହାକୁ ସେ ଜଙ୍ଗଲରେ ଫିଙ୍ଗିଥିଲା ଦିଲ୍ଲୀ ପୋଲିସ ଚଳିତ ବର୍ଷ ଜାନୁଆରୀ 24 ତାରିଖ ଦିନ 6,629 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା ବ୍ୟୁରୋ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30 ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ଠୋ ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର ନାନା ଜଟିଳ ରୋଗର ପାଇବେ ସରଳ ଉପଚାର ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ ଖୁସି ଖୁସିରେ ବିତାଇପାରିବେ ନିରୋଗ ଜୀବନ କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ